ପ୍ରସଙ୍ଗଟି ଏ ପ୍ରକାର, ତାଡ଼ନା କାହିଁକି? ଏ ପ୍ରସଙ୍ଗ କେବଳ ନୁହେଁ, ଏହା ଆପଣମାନଙ୍କୁ ପ୍ରଶ୍ନ ମଧ୍ୟ ମୁଁ ପଚାରୁଛି ଯେ ତାଡ଼ନା କାହିଁକି? ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ କାହିଁକି ଏତେ ତାଡ଼ନା କରାଯାଉଛି? କାହିଁକି ସେମାନଙ୍କର ଚର୍ଚ୍ଚ ଗୁଡିକ ଭଙ୍ଗା ଯାଉଛି? କାହିଁକି ସେମାନଙ୍କୁ ପିଟା ଯାଉଛି? ତାଡ଼ନା କାହିଁକି? କିଏ କହିବେ? ପ୍ରେଜ ଲର୍ଡ ଭାଇ। ହଁ, ପ୍ରେଜ ଦ ଲର୍ଡ। ଯୀଶୁ ଖ୍ରୀଷ୍ଟ କହିଛନ୍ତି ତମ ପୃଥିବୀରେ ତାଡ଼ନା ଅଛି ବୋଲି। ହଁ, ଯୀଶୁ ଖ୍ରୀଷ୍ଟ କହିଛନ୍ତି ଆମ ପାଇଁ ତାଡ଼ନା ଅଛି ବୋଲି। ବହୁତ ବଢିଆ କଥା। ଆଉ କିଏ କହିବେ? ଆମମାନଙ୍କର ବିଶ୍ୱାସ କେତେ ସାରା ଜାଣିବା ପାଇଁ ଆମମାନଙ୍କୁ ତାଡ଼ନା ଆସିବ। ଆମର ବିଶ୍ୱାସ କେତେ ଜାଣିବା ପାଇଁ ତାଡ଼ନା ଆସିବ। ବହୁତ ଭଲ ବିଷୟ। Praise the Lord. Praise the Lord. ଆଉ ଜଗତ ଆମମାନଙ୍କୁ ଘୃଣା କରୁଛି, କାହିଁକି ମାନେ ଆମେ ଜଗତରୁ ଉତ୍ପନ୍ନ ନାହିଁ, ସେ ଜଗତ ମଧ୍ୟରେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ପୂର୍ବରୁ ଯେପରି ପ୍ରଭୁଙ୍କୁ ସେ ଘୃଣା କରିଛନ୍ତି, କର୍ତ୍ତାକୁ ଯେବେ ଘୃଣା କରିଛନ୍ତି ବୋଲେ ଆମେ ତାଙ୍କର ପୁତ୍ର, ଆମକୁ ମଧ୍ୟ ସେମାନେ ଘୃଣା କରିବେ, ତାଙ୍କର ସନ୍ତାନ ବୋଲି ଆମେ ତାଡ଼ିତ ହଉ। ଓକେ, ବହୁତ ବଢିଆ କଥା। ତାଡ଼ନା ଦ୍ଵାରା ପ୍ରଭୁଙ୍କର ବାକ୍ୟ ସ୍ପ୍ରେଡ ହବ ଆଉ ଆମେ ଅଧିକରୁ ଅଧିକ ବଢି ପାରିବୁ। ଓକେ, ବହୁତ ଭଲ କଥା। ହଁ, ଆମକୁ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ବୋଲି ଆମକୁ ତାଡ଼ନା ଆସିବ। ଓକେ ଓକେ, ବହୁତ ଭଲ କଥା। ଦ୍ୱିତୀୟ ଆଗମନ ନିମନ୍ତେ ଆମକୁ ପ୍ରସ୍ତୁତ ହେବା ପାଇଁ ତାଡ଼ନା ଆସୁଛି। ପ୍ରଭୁଙ୍କ ବାକ୍ୟ ଯେ ପ୍ରକାର ଅଧିକ ବ୍ୟାପିଯିବ ସେଥି ନିମନ୍ତେ ତାଡ଼ନା ଆସୁଛି। ଆଉ କିଏ କହିବେ? ଆଉ ବାକ୍ୟରେ ଲେଖା ହେଇଛି ଦ୍ୱିତୀୟ ତୀମଥିରେ ଯେ ଯୋଉମାନେ ପ୍ରକୃତରେ ଧର୍ମ ଜୀବନ ଯାପନ କରନ୍ତି ସେମାନଙ୍କୁ ତାଡ଼ନା ହବ। ବାକ୍ୟରେ ଲେଖା ହେଇଛି ବୋଲିକିନା ଆମ ଜୀବନରେ ତାଡ଼ନା ଆସୁଛି। ବହୁତ ଭଲ କଥା। ଆଉ ଭାଇ, ତାଡ଼ନା କାହିଁକି ଆସୁଛି? ମାନେ ଆମେ ଜଗତ ସହିତ ଭିନ୍ନ ଦେଖାଯାଉଛୁ, କାରଣ ଜଗତ ଚାହୁଁଛି ଆମେ ଖରାପ କାର୍ଯ୍ୟ କରୁ, ଆମେ ଖରାପ ବିଷୟରେ ପଢୁ, କିନ୍ତୁ ନେଇକି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖେଇକିରି ଯାଇଛନ୍ତି ସେ ଖରାପ ଜିନିଷରୁ ତମେ ବାହାର ପଳେଇ ଆସ। ସେ ସବୁ ଜିନିଷ ନେଇ ଲୋକ ଦେଖି ପାରୁନାହାନ୍ତି ଆଉ ତାଡ଼ନା କରୁଛନ୍ତି। ହଁ, ଆମକୁ ଦେଖି ସହି ପାରୁନାହାନ୍ତି, ସେଥିପାଇଁ ତାଡ଼ନା କରୁଛନ୍ତି। Very good. ହଁ, ସୁଯୋଗ ଅଛି ବାଇବଲ ଷ୍ଟଡି ତ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ପଚାରୁଛି। ମୁଁ ଏଠି ଟାଇମ ପାସ୍ କହିହବ କି? ହଁ ହଁ, କୁହ କୁହ। କାରଣ ଜଗତ ସତ୍ୟକୁ ଘୃଣା କରୁଛି, ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କରୁଛି, ଆଉ ଯିଏ ତାଙ୍କ ପଛରେ ଯିବେ ତାଙ୍କୁ ଯେମିତି ହେଲେ ଘୃଣା କରାଗଲା। କାରଣ ଜଗତ ଏବେ କଣ ମିଥ୍ୟାରେ ଚାଲିଛି, ଯେ ମିଛ କଥା କହୁଛନ୍ତି ତାକୁ ଜଗତ ଗ୍ରହଣ କରୁଛି। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସତ୍ୟ ଈଶ୍ୱର, ଆମେ ତାହାଙ୍କର ପଛରେ ଯାଉଛୁ ବୋଲି ଆମକୁ ତାଡ଼ନା ଆସୁଛି। ଠିକ। ତାଡ଼ନା ବିଷୟରେ ଆମେ ଶୁଣୁଛୁ ଆଉ ଜାଣିଛୁ, ଆଉ ବାଇବଲରେ ବାରମ୍ବାର ପଢୁଛୁ ଆମେ। ତାଡ଼ନା କାହିଁକି? କେତେ ସୁନ୍ଦର କଥା। 6-7ଟା ପଏଣ୍ଟ ଆପଣ ମାନେ କହିସାରିଲେଣି ଯେ ଏଇଥିପାଇଁ ଆମମାନଙ୍କର ଜୀବନରେ ତାଡ଼ନା ହଉଛି। ଶେଷ ସୁଯୋଗ, ଆଉ କିଏ ଯଦି କହିବା ପାଇଁ ଚାହୁଁଛନ୍ତି ଯେ କାହିଁକି ତାଡ଼ନା ଆସୁଛି, ଆପଣ ମାନେ ମଧ୍ୟ ନିଜର ମାଇକ୍ ଅନମ୍ୟୁଟ କରି ଆପଣ କହିପାରିବେ। ପ୍ରଭୁଙ୍କର ବାକ୍ୟ ସଫଳ ହେବା ପାଇଁ ତାଡ଼ନା ଆସୁଛି। ଓକେ, ଠିକ ଠିକ, ବାକ୍ୟ ସଫଳ ହେବା ପାଇଁ ସବୁ ଠିକ କହୁଛନ୍ତି। କୁହ, ସେଥିପାଇଁ ତ ଅଛୁ ଆମେ। ଆଗମନର ପ୍ରସ୍ତୁତି, କାରଣ ଶେଷ ଦିନରେ କୁହାଯାଇଛି ତାଡ଼ନା ଘଟିବ, ତାଡ଼ନା ଘଟିଲେ ହିଁ ମନୁଷ୍ୟ ପୁତ୍ର ପ୍ରକାଶିତ ହେବେ। ଠିକ। Praise the Lord, praise the Lord. ସେଥିପାଇଁ ତାଡ଼ନା ହଉଛି। ଦେଖନ୍ତୁ ଆମେ କେତେ ଶିକ୍ଷିତ ଆମେ ଅଛୁ, କାହିଁକି ଆମର ତାଡ଼ନା ହଉଛି? ଆମେ ତ କାହାକୁ ଠକିକିନା ଖାଉନାହୁଁ, ଆମେ ଦେଶର କିଛି ଅମଙ୍ଗଳ ଆମେ କରୁନାହୁଁ, ଆମେ ଚର୍ଚ୍ଚରେ ଚର୍ଚ୍ଚ ଖ୍ରୀଷ୍ଟିଆନ ମାନେ ଦେଶ ପାଇଁ ଏତେ କାମ କରୁଛନ୍ତି। ଚର୍ଚ୍ଚରେ ଲୋକମାନେ ଆସିଲେ ମଦ ଛାଡୁଛନ୍ତି, ଜୁଆ ଖେଳ ଛାଡୁଛନ୍ତି, ବ୍ୟଭିଚାର ଛାଡୁଛନ୍ତି, ଗଣ୍ଡଗୋଳ ଛାଡୁଛନ୍ତି, ଦୁଷ୍ଟମାନେ ଧାର୍ମିକ ହେଇଯାଉଛନ୍ତି, ହେଲେ ମଧ୍ୟ ଚର୍ଚ୍ଚକୁ ଏତେ ପରିମାଣରେ ତାଡ଼ନା। କେତେଟା ପଏଣ୍ଟ ଆପଣମାନଙ୍କ ନିକଟ ରଖିବି, ଆପଣମାନେ ଯାହା କହିଛନ୍ତି ତାହା ହିଁ ଆପଣମାନଙ୍କ ନିକଟ ରଖିବି। ତାଡ଼ନା କାହିଁକି ହଉଛି? ପ୍ରଥମ ବିଷୟ ହେଲା, ମୋ ସହିତ କମ୍ପିଟିସନରେ ପଢିବେ ନାହିଁ, ବହୁତ ସୁନ୍ଦର ଭାବରେ ପଢିବେ। ପ୍ରଥମ ଯୋହନ 5 ଅଧ୍ୟାୟ 19 ପଦ। ଆମେମାନେ ଯେ ଈଶ୍ୱର ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଆମକୁ ତାଡ଼ନା ହେବାର ମୁଖ୍ୟ କାରଣ କଣ? ଏଇ ଯୋଉ ସମଗ୍ର ଜଗତଟା ପାପାତ୍ମାର ଅଧୀନରେ। ଆମେ ଈଶ୍ୱରଙ୍କ ଠାରୁ ଜାତ ହେଇଛୁ, ଆଉ ଏ ଜଗତ ସାରା ଦୁଷ୍ଟ ଆତ୍ମା, ପାପାତ୍ମା, ଶୟତାନର ଅଧୀନରେ ରହିଛି। ସେଥିପାଇଁ ଶୟତାନ ଲୋକମାନଙ୍କୁ ଉକସାଉଛି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ। ଆମର ଶତ୍ରୁ ଶୟତାନ, ଆଉ ଶୟତାନର ଅଧୀନରେ ଏଇ ଜଗତ ଅଛି। ଆମେ ପଢିଲୁ, ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଦୁଷ୍ଟ ଆତ୍ମାର ଅଧୀନ, ଶୟତାନର ଅଧୀନରେ ଥିବାରୁ ଶୟତାନ ଲୋକମାନଙ୍କୁ ଉକସାଉଛି ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ତାଡ଼ନା କରିବା ପାଇଁ। ଆମେ କାହାର ଶତ୍ରୁ ନାହିଁ, କୌଣସି ଧର୍ମର ଶତ୍ରୁ ନାହିଁ, କୌଣସି ଜାତିର ଶତ୍ରୁ ନାହିଁ, କୌଣସି ଭାଷାର ଶତ୍ରୁ ନାହିଁ, ମାତ୍ର ଏଇ ସମଗ୍ର ଜଗତଟା ପାପାତ୍ମାର ଅଧୀନ, ପାପାତ୍ମାର ଅଧୀନ। ଦେଖନ୍ତୁ, ଆମ ସାହିରେ ଏମିତି ଅନେକ ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି। ସେମାନଙ୍କ ସହିତ ଆମେ କେବେ ଗଣ୍ଡଗୋଳ ଲାଗିନାହୁଁ। ସେମାନଙ୍କୁ କେବେ ହେଲେ ମଧ୍ୟ ଆମେ ତୁତା ବେବା ରେରାରେ ଆମେ କଥାବାର୍ତ୍ତା ହେଇନାହୁଁ। ହେଲେ ମଧ୍ୟ ଆମର ଚର୍ଚ୍ଚକୁ ଭାଙ୍ଗିବା ପାଇଁ ସେମାନେ କାହିଁକି ଆସୁଛନ୍ତି? ଆମେ ସେମାନଙ୍କ ଠାରୁ କିଛି ବାକି ନାହୁଁ କି ସେମାନଙ୍କର କୌଣସି ପ୍ରକାର ଡିଷ୍ଟର୍ବର କାରଣ ଆମେ ହେଇନାହୁଁ। ହେଲେ ମଧ୍ୟ ସେମାନେ ଚର୍ଚ୍ଚକୁ ଭାଙ୍ଗୁଛନ୍ତି, ପୁଲପିଟକୁ ଭାଙ୍ଗୁଛନ୍ତି ଆଉ ବିଭିନ୍ନ ପ୍ରକାର ମିଥ୍ୟା କଥା ଗୁଡିକ କହୁଛନ୍ତି। କାରଣ କଣ? ସକାଳେ ଉଠିଲେ ଆମେ ମୁହଁ ଦେଖା ଦେଖି ହଉଛୁ ଆମେ। କାରଣ ଏଥିପାଇଁ ଯେ ଏଇ ସମଗ୍ର ଜଗତଟା ପାପାତ୍ମାର ଅଧୀନ, ଦୁଷ୍ଟ ଆତ୍ମାର ଅଧୀନ ଅଛି। ନହେଲେ ମଣିପୁର, ଜଣେ ଆଜି କହୁଥିଲେ ଯେ ଏଠି ଯେମିତି ଆମେ ଲୋକ ଅଛୁ, ମଣିପୁରରେ ବି ସେ ସମାନ ଏକା ଲୋକ ଅଛନ୍ତି, ଯେ ମଣିପୁରକୁ କାହିଁକି ଜଳା ଯାଉଛି? କାହିଁକି? କାରଣ ଏଇ ଯୋଉ ଜଗତଟା, ଏ ରାଜନୀତି କୁହନ୍ତୁ ଆପଣ, ଯୋଉ ପ୍ରକାର ବିଷୟ ଆପଣ କୁହନ୍ତୁ, ଏ ସବୁ ଯାକ ପାପାତ୍ମାର ଅଧୀନରେ ଅଛି। ଶୟତାନର ଅଧୀନରେ ଥିବାରୁ ଏତେ ପରିମାଣରେ ତାଡ଼ନା ହଉଛି। ଅନ୍ୟ କାହାକୁ ତାଡ଼ନା ହଉନାହିଁ, ଅନ୍ୟ କାହାକୁ ତାଡ଼ନା ହଉନାହିଁ, ମାତ୍ର କାହାକୁ ତାଡ଼ନା ହଉଛି? ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ତାଡ଼ନା ହଉଛି। କାରଣ ଆମର ଶତ୍ରୁ ଶୟତାନ, ଆଉ ଶୟତାନର ଅଧୀନରେ ଏ ସବୁ ବିଷୟ ଗୁଡିକ ରହିଥିବାରୁ ଶୟତାନ ସେ କଣ କରୁଛି? ତାଡ଼ନା କରୁଛି। ଏଟାକୁ ଆମେ ମନେ ରଖିବା ଆମେ। ସେଥିପାଇଁ ଅନେକ ସମୟରେ ଯୋଉ ତାଡ଼ନା ଆମର ଉପରେ ମାଡ଼ି ଆସୁଛି, ଅନେକ ଲୋକ ଡାଇରେକ୍ଟ ଇନଡାଇରେକ୍ଟଲି ଆମମାନଙ୍କୁ ସେମାନେ କହନ୍ତି ଯେ ତୁମେ ମଧ୍ୟ ସେମାନଙ୍କୁ ଆକ୍ରମଣ କର, ତୁମେ ମଧ୍ୟ ସେମାନଙ୍କୁ ମାର, ତୁମେ ମଧ୍ୟ ଖଣ୍ଡା ରଖ, କାତି ରଖ। ନାଇଁ ନାଇଁ ନାଇଁ, ଆମେ ସେଇ ପ୍ରକାର ଆମେ କରିପାରିବୁ ନାହିଁ, ଆମେ କରିପାରିବୁ ନାହିଁ। କାହିଁକି କରିପାରିବୁ ନାହିଁ? ଆମର ଅସ୍ତ୍ର ଖଣ୍ଡା କାତି ନାହିଁ, ଆମର ଅସ୍ତ୍ର ପ୍ରେମ ଅଟେ। ପ୍ରେମ ହଉଛି ଆମର ଅସ୍ତ୍ର। ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମରେ ଜିତିଛନ୍ତି, ପ୍ରେମରେ ଜିତିଛନ୍ତି, ଆମକୁ କ୍ଷମାରେ ଜିତିଛନ୍ତି, ଆମକୁ ଦୟା ଦେଖେଇ ଜିତିଛନ୍ତି। ଯଦି ସେ ଆମକୁ ଖଣ୍ଡା କାତି ଜିତିଥାନ୍ତେ, ତାହେଲେ ଆମେ ଖଣ୍ଡା କାତି ଆମେ ଧରିଥାନ୍ତୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଶିକ୍ଷା ଦେଇନାହାନ୍ତି। ଏଇ ଯୋଉ ସମଗ୍ର ମାନବ ଜାତି ଆଜି 800 କୋଟିରେ ଯୋଉ ସବୁଠୁ ଅଧିକ ଲୋକ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗାମୀ ସେମାନେ ହଉଛନ୍ତି। ଆମେ ଭାରତରେ ସିନା ଆମେ ସଂଖ୍ୟାଲଘୁ, ମାତ୍ର ପୃଥିବୀରେ ଆମମାନେ ମେଜୋରିଟି ଅଟୁ ଆମେ। ଯଦି କୁହାଯିବ ଆସ ସବୁ ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ସାଇଡ ହେବା ଆଉ ସବୁକୁ ଚକଟି ପକେଇବା ଅଟା ଚକଟିଲା ପରି ବୋଲି କହିଲେ ଆମେ ଚକଟି ପାରିବୁ ଆମେ। କିଏ କହିବ ମୁଁ ରୁଟି ଖାଇବି, କିଏ କହିବ ମୁଁ ପୁରୀ ଖାଇବି, ଆମେ ଚକଟି ପାରିବୁ ଆମେ। ମାତ୍ର ନାଇଁ ନାଇଁ, ଆମକୁ ଆମର ପରମେଶ୍ୱର ସେଇ ପ୍ରକାର ଶିଖେଇ ନାହାନ୍ତି, ଶିଖେଇ ନାହାନ୍ତି। ତାଡ଼ନା କାହିଁକି ଆମ ପ୍ରତି ହଉଛି? କାରଣ ଏଇ ସମଗ୍ର ଜଗତଟା ପାପାତ୍ମାର ଅଧୀନରେ ଅଛି, ସେଥିପାଇଁ ତାଡ଼ନା ହଉଛି। ଆଉ ଅଲଗା କୌଣସି କାରଣ ନାହିଁ। ତାଡ଼ନା ହେବାର ମୁଖ୍ୟ କାରଣ ସେଇଟା ଯେ ସେ ଲୋକମାନଙ୍କୁ ଉକସାଉଛି। କିଛି ଭୁଲ ନାହିଁ। କୁହନ୍ତୁ ଖ୍ରୀଷ୍ଟିଆନ ମାନଙ୍କର କଣ ଭୁଲ? କୋଉ ପ୍ରକାର ଭୁଲ କରୁଛନ୍ତି? କିଛି ଭୁଲ କରୁନାହାନ୍ତି ସେମାନେ। ଯଦି ଖ୍ରୀଷ୍ଟିଆନ ମାନେ ନଥାନ୍ତେ, ଦେଶ ଆଜି ଏ ପ୍ରକାର ସୁନ୍ଦର ଭାବରେ ତିଆରି କାହିଁ ନଥାନ୍ତା? ଭାରତ ନିର୍ମାଣ ପଛରେ ଖ୍ରୀଷ୍ଟିଆନ ମାନଙ୍କର କେଡେ ବଡ ଅବଦାନ ରହିଛି। ସେଥିପାଇଁ ଯୋଉ ସମୟରେ ମଧ୍ୟ ଅନ୍ୟମାନେ ଆମକୁ ତାଡ଼ନା କରୁଛନ୍ତି, ସେମାନେ ତାଡ଼ନା କରୁନାହାନ୍ତି। ପଢନ୍ତୁ ମୋ ସହିତ ପ୍ରଥମ ପିତର 5 ଅଧ୍ୟାୟର 8 ପଦ। ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆମର ବିପକ୍ଷ କିଏ? ହିନ୍ଦୁ ଲୋକ ଆମର ବିପକ୍ଷ ନାହାନ୍ତି, ମୁସଲମାନ ଲୋକ ଆମର ବିପକ୍ଷ ନାହାନ୍ତି, RSS ଆମର ବିପକ୍ଷ ନାହାନ୍ତି, ବଜରଙ୍ଗ ଦଳ ଆମର ବିପକ୍ଷ ନାହାନ୍ତି, କୌଣସି ରାଜନୈତିକ ଦଳ ଆମର ବିପକ୍ଷ ନାହାନ୍ତି। ମାତ୍ର ଲେଖାଯାଉଛି ଯେ ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ସେ ଖୋଜି ବୁଲୁଛି। ସେ ବୁଲୁଛି, କିଏ ଆମକୁ ଗ୍ରାସିବା ପାଇଁ, ନଷ୍ଟ କରିବା ପାଇଁ ଖୋଜି ବୁଲୁଛି? କୌଣସି ଲୋକ ନାହିଁ, କୌଣସି ବ୍ୟକ୍ତି ନାହାନ୍ତି। ଶୟତାନ ସିଂହ ପ୍ରାୟ ଗର୍ଜନ କରି ତାଡ଼ନା କରିବା ପାଇଁ ସେ ଖୋଜି ବୁଲୁଛି। ସେଥିପାଇଁ ଆମର ଜୀବନରେ ମୁଁ କାହିଁକି ଏସବୁ ପ୍ରସଙ୍ଗ ଗୁଡ଼ିକକୁ ନିଏ, କାରଣ ମଣ୍ଡଳୀକୁ ଆମକୁ ତିଆରି କରିବାକୁ ପଡିବ, ଆମମାନଙ୍କର ତାଡ଼ନା ନିମନ୍ତେ ପ୍ରସ୍ତୁତ କରିବାକୁ ପଡିବ। ତାଡ଼ନା କାହିଁକି ହେଉଛି ଆମେ ଯଦି ଜାଣିବା, ଆମେ ତାହାହେଲେ ଆମେ ବୁଝିପାରିବା। ଆମେ କେତେ ଜଣଙ୍କର ମନରେ ଭାବନା ଅଛି, ଆମେ ଟିକେ ଏଠି 2. କେତେ ପରସେଣ୍ଟ ଲୋକ ଅଛୁ ତ ସେଥିପାଇଁ ଆମକୁ ତାଡ଼ନା କରାଯାଉଛି। ନାଇଁ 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 ନାଇଁ, ସେଥିପାଇଁ ଆମକୁ ତାଡ଼ନା କରାଯାଉ ନାହିଁ, ସେଥିପାଇଁ ଆମକୁ ତାଡ଼ନା କରାଯାଉନି। ଆମକୁ ତାଡ଼ନା କାହିଁକି କରାଯାଉଛି? ଶୟତାନର ଅଧୀନରେ ଲୋକମାନେ ଅଛନ୍ତି। ଶୟତାନ ସେମାନଙ୍କୁ ତାଙ୍କର ନିଜର ଅଧୀନରେ ରଖି ଏସବୁ କାମ ଗୁଡ଼ିକ କରୁଛି। ଆମକୁ ଆଉ କାହିଁକି ତାଡ଼ନା ହଉଛି? ପଢନ୍ତୁ ମୋ ସହିତ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 1 ପଦରୁ 3 ପଦ ପଢିବା। ତୁମେମାନେ ଯେପରି ବିଘ୍ନ ନ ପାଅ ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଅଛି। ସେମାନେ ତୁମ୍ଭମାନଙ୍କୁ ସମାଜଚ୍ୟୁତ କରିବେ। ହଁ, ଏପରି ସମୟ ଆସୁଅଛି ଯେତେବେଳେ ଯେ କେହି ତୁମ୍ଭମାନଙ୍କୁ ବଧ କରେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବ। ଆଉ ସେମାନେ ଏହା ସବୁ କରିବେ, କାରଣ ସେମାନେ ପିତାଙ୍କୁ କିମ୍ବା ମତେ ଜାଣି ନାହାନ୍ତି। ତାଡ଼ନା କାହିଁକି ହଉଛି? 3 ପଦରେ ଲେଖାଯାଉଛି ଏଥିପାଇଁ ସେମାନେ ତାଡ଼ନା କରୁଛନ୍ତି ଯେ କାରଣ ସେମାନେ ପିତାଙ୍କୁ କିମ୍ବା ଯୀଶୁଙ୍କୁ ସେମାନେ ଜାଣନ୍ତି ନାହିଁ। ଆମର ସାହିରେ ମଧ୍ୟ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ କେତେଟା ଅଛନ୍ତି, ଟିକେ ହେଲେ ତୁମର ଚର୍ଚ୍ଚ ଭାଙ୍ଗିବୁ ବୋଲି କହିବେ। ହଁ, ତୁମ ଚର୍ଚ୍ଚକୁ ଭାଙ୍ଗିବୁ, ତୁମକୁ ଏମିତି କରିବୁ ସେମିତି କରିବୁ। କାହିଁକି ସେମାନେ ଏ ପ୍ରକାର ଭାଷା ସେମାନେ ବ୍ୟବହାର କରନ୍ତି? କାରଣ ଖ୍ରୀଷ୍ଟିଆନ ସିନା ହେଇଯାଇଛନ୍ତି ସେମାନେ, ମାତ୍ର ଯୀଶୁଙ୍କୁ ଜାଣି ନାହାନ୍ତି, ପିତାଙ୍କୁ ଜାଣି ନାହାନ୍ତି। ଯୀଶୁ ଚର୍ଚ୍ଚ ଭାଙ୍ଗିବାକୁ ଆସିଲେ ନା ଚର୍ଚ୍ଚ ତିଆରି କରିବା ପାଇଁ ଆସିଲେ? ସେ ଚର୍ଚ୍ଚ ଭାଙ୍ଗିବାକୁ ଆସିନାହାନ୍ତି, ସେ ଚର୍ଚ୍ଚକୁ ତିଆରି କରିବା ପାଇଁ ସେ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଡ଼ନା କାହିଁକି ହୁଏ? ଏଥିପାଇଁ ତାଡ଼ନା ହୁଏ ଯେ ସେମାନେ ପିତାଙ୍କୁ ଜାଣନ୍ତି ନାହିଁ, ସେମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ସେଥିପାଇଁ ସେମାନେ ତାଡ଼ନା କରନ୍ତି। ଆମର କାମ ହେଲା ସେମାନଙ୍କୁ ପିତାଙ୍କୁ ଜଣେଇବା, ସେମାନଙ୍କୁ ଯୀଶୁଙ୍କୁ ଜଣେଇବା। ଆମେ ପାଉଲ ଏତେ ପରିମାଣରେ ତାଡ଼ନା କରୁଥିଲେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, ଘରେ ଘରେ ପଶି ସେମାନଙ୍କୁ ଝିକି ଝିକିକିନା କାରାଗାରରେ ନିକ୍ଷେପ କରୁଥିଲେ। ଆଜି ସେମିତି ହେଇପାରୁନାହିଁ, ଆଜି ସେମିତି ହେଉନାହିଁ। ଆଜି ଯୋଉ ଜାଗାରେ ଉପାସନା କରାଯାଉଛି ସେଇ ସ୍ଥାନରେ ଲୋକମାନେ ଯାଇକିନା ସେମାନଙ୍କୁ ହଇରାଣ କରୁଛନ୍ତି। ମାତ୍ର ପାଉଲ ଏତେ କଟ୍ଟର ଥିଲେ ଯେ ସେ ଘରେ ଘରେ ପଶିକିନା ଲୋକମାନଙ୍କୁ ଝିକି ନେଇ ଯାଉଥିଲେ। ସେ କାହିଁକି? କାରଣ ସେ ଯିହୁଦୀ ଧର୍ମରେ ଥିଲେ, ମାତ୍ର ପିତାଙ୍କୁ ଜାଣିନଥିଲେ କି ଯୀଶୁଙ୍କୁ ଜାଣିନଥିଲେ, ସେଥି ନିମନ୍ତେ ସେ ତାଡ଼ନା କରୁଥିଲେ। ସେ ଆଜି ଲୋକମାନେ ଯୋଉ ସମୟରେ ତାଡ଼ନା ଆମକୁ କରନ୍ତି, ଆମର ମଧ୍ୟ ପ୍ରାର୍ଥନା ହେବାର ଅଛି, ପ୍ରଭୁ ମୁଁ ମଧ୍ୟ ତୁମକୁ ଜାଣିନଥିଲି, ତୁମେ ମତେ ଯେମିତି ଜଣେଇଲ ସେମାନଙ୍କୁ ତୁମେ ସେମିତି ତୁମେ ଜଣାଅ। ଯଦି ଜଣେ ଲୋକ ପିତାଙ୍କୁ ଜାଣିଦେବେ, ଯଦି ଜଣେ ଲୋକ ଯୀଶୁଙ୍କୁ ଜାଣିଦେବେ, ତାହେଲେ ସେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବେ ନାହିଁ। ମୋ ପ୍ରିୟ ମାନେ, ଆଜି ତାଡ଼ନା କାହିଁକି ହଉଛି? ତାଡ଼ନା କୋଉଠି ହଉଛି? କେବଳ ଚର୍ଚ୍ଚ ବାହାରେ ନାହିଁ, ଘର ଭିତରେ ତାଡ଼ନା ହଉଛି। ସ୍ୱାମୀ ସ୍ତ୍ରୀକୁ ତାଡ଼ନା କରୁଛି, କାହିଁକି ପ୍ରାର୍ଥନା କରୁଛୁ, କାହିଁକି ବାଇବଲ ପଢୁଛୁ, ହଁ କାହିଁକି 10 ଥର ଚର୍ଚ୍ଚକୁ ତୁ ଯାଉଛୁ? ଏ ତାଡ଼ନାରେ କଣ ପୋଲିସ ଷ୍ଟେସନରେ କେସ୍ କରିହବ କି? ଏମିତି ତାଡ଼ନା ବହୁତ ହଉଛି। ଯୋଉ ବାହାରେ ଖଣ୍ଡା କାତି ଧରିକି ପିଟୁଛନ୍ତି, ଚର୍ଚ୍ଚ ଭାଙ୍ଗୁଛନ୍ତି, ସେ ତାଡ଼ନା ସୋସିଆଲ ମିଡିଆରେ ଆସୁଛି। ଏ ତାଡ଼ନା କୁ ମିଡିଆରେ ଆସୁନାହିଁ। ଏଇଟା କୋଉଠି ଆସୁନାହିଁ। ବହୁତ ପ୍ରାର୍ଥନା କଲେ ଘରେ ତାଡ଼ନା, ବୁଝନ୍ତୁ। ବହୁତ ବାଇବଲ ପଢିଲେ ତାଡ଼ନା। ପ୍ରିୟମାନେ, ଯୋଉ ସମୟରେ ଦୁଇଟା ଝିଅ, ମୁଁ ଆପଣ ମାନଙ୍କୁ କହୁଥିଲି, ଦୁଇ ଜଣ ଝିଅ, ସେମାନେ ଅଣ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ। ସେମାନେ ବାପ୍ତିସ୍ମ ନେଲା ପରେ ପାଳକ ତାଙ୍କୁ ଦୁଇଟା ବାଇବଲ ଦେଲେ, ଏ ବାଇବଲ ନିଅ। ବାଇବଲକୁ ଧରି ଏତେ କାନ୍ଦିଛନ୍ତି ତାଙ୍କେ, ଭଁ ଭଁ କାନ୍ଦିଲେ। କଣ ପାଇଁ କାନ୍ଦୁଛ? ଆଜ୍ଞା, ବାଇବଲ ଧରି ଯଦି ଆମେ ଘରକୁ ଯିବୁ, ଆମକୁ ମାରିଦେବେ ଯିବୁ ବୋଲି। ସେମାନେ ପ୍ରଭୁଙ୍କୁ ପାଇଛନ୍ତି, ବାଇବଲ ସେମାନେ ଘରକୁ ନେଇ ଦେଇ ପାରୁନାହାନ୍ତି। ଘରକୁ ବହୁତ ଖରାପ ବିଷୟ ନେଇ ହେବ। ଘରକୁ ମଦ ନେଇ ହେବ, ଘର ଭିତରେ ତାସ ନେଇ ହେବ, ଘର ଭିତରେ ଗଞ୍ଜେଇ ନେଇ ହେବ, ଏ ସବୁ ଯାକ ଘର ଭିତରେ ନେଲେ ଚଳିବ। କୋଉ ବୟଫ୍ରେଣ୍ଡ କୁ ମଧ୍ୟ ନେଇକିନା ଘରକୁ ନେଇ ହେବ, ଗାର୍ଲଫ୍ରେଣ୍ଡ କୁ ମଧ୍ୟ ନେଇ ହେବ, ମାତ୍ର ବାଇବଲ କୁ ନେଇ ହେବ ନାହିଁ। ଏତେ କାନ୍ଦିଲେ, ବାଇବଲ ଆମେ ଘରକୁ ଆମେ ନେଇପାରୁନୁ ବୋଲି। ପ୍ରିୟମାନେ, ସେମିତି ପରିସ୍ଥିତି କାହିଁକି? ଏବେ ସ୍ୱାମୀ ସ୍ତ୍ରୀକୁ କଣ କରିବ? ତାଡ଼ନା କରୁଛି। ସ୍ତ୍ରୀ ସ୍ୱାମୀକୁ ତାଡ଼ନା କରୁଛି। ଏଇ ଜାଗାରେ ଗୋଟେ ବାକ୍ୟ ମୋ ସହିତ ଆପଣ ମାନେ ଫିଟେଇବେ। ମାଥ୍ୟୁ ଲିଖିତ ସୁସମାଚାର 10 ଅଧ୍ୟାୟକୁ ଆସିବେ, 34 ପଦରୁ ପଢିବା। ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି। 34ରୁ ଠିକ ପଢୁଛ। ମୁଁ 10ରୁ। ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ୍ଗ ଦେବାକୁ ଆସିଅଛି। କାରଣ ମୋ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି। ଆସିଛି ନି? ଏତିକି ବାକ୍ୟ ପଢି ଦେଇ ଶାଶୁ ବୋହୂ ଧୁମ ଗଣ୍ଡଗୋଳ ଲାଗବା କଥା। ହଁ, ଆମର ଯୀଶୁ ଆସିଛନ୍ତି ଶାଶୁ ବୋହୂ ଭିତରେ ଗଣ୍ଡଗୋଳ ଲଗେଇବା ପାଇଁ, ବାପା ପୁଅ ଭିତରେ ଗଣ୍ଡଗୋଳ ଲଗେଇବା ପାଇଁ। ଏତିକି ଟିକେ ପଢି ଦେଇକିନା ଲୋକ ନାହିଁ କି ଏଇ ପ୍ରକାର ଭାବବେ, ଏଇ ପ୍ରକାର ଭାବବେ। ମାତ୍ର ସେମିତି ନାହିଁ ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାଶୁ ବୋହୂ ଭିତରେ ଆଉ ବିଘ୍ନ ଘଟାଇବା ପାଇଁ ସେ ଆସିଲେ ନାହିଁ। ମାତ୍ର ସେ କଣ ପାଇଁ ସେ କହୁଛନ୍ତି? ଏଥିପାଇଁ କହୁଛନ୍ତି, ଦିନେ ଜଣେ ବ୍ୟକ୍ତି ତାଙ୍କର ଗୋଟେ ପାଳକ ଆଜ୍ଞା କହୁଥିଲେ, ଆଜ୍ଞା ତୁମ ଯୀଶୁ ବିଲକୁଲ ଭଲ ନାହିଁ, ତୁମ ଯୀଶୁ ବିଲକୁଲ ଭଲ ନାହିଁ। କାହିଁକି ଆଜ୍ଞା? ଆମର ବାପା ପୁଅ ଭିତରେ ଗଣ୍ଡଗୋଳ ଲଗେଇଦେଲେ। କେମିତି ଲଗେଇଦେଲେ? ନାଇଁ ଆଜ୍ଞା, ଆଗରେ ଆମେ ଦୁଇ ଜଣ ମିଶିକିନା ପିଉଥିଲୁ ଆଜ୍ଞା, ମିଶିକିନା। ସେ ମଧ୍ୟ ଯାଇକିନା ନାଇଁକି ମଦ ଧରି ଆସୁଥିଲେ, ଆମେ ବାପା ପୁଅ ମିଶିକିନା ପିଉଥିଲୁ ଆଜ୍ଞା। ସେ ଯୀଶୁଙ୍କୁ ଜାଣିଲା ପରେ ସେ କହୁଛି ମୁଁ ପିଇବି ନାହିଁ ବୋଲି କହିଲେ ମତେ ଭଲ ଲାଗିବ କି ଆଜ୍ଞା? ତାର ମୋର ପଡୁନାହିଁ ଆଜ୍ଞା, ତାର ମୋର ଏବେ ଗଣ୍ଡଗୋଳ ଆମେ ଲାଗୁଛୁ ଆମେ। ଆଜ୍ଞା, ଆଗରେ ସ୍ତ୍ରୀ ବହୁତ ଭଲ ଥିଲା ଆଜ୍ଞା, ସ୍ତ୍ରୀ ମୋର ଏତେ କଥା ମାନୁଥିଲା, ସେ ମତେ ଶିଖଉଥିଲା, ହଇମ ଦେଖ ଆମର ଗୋଟେ ଯୋଉ ଇଜ୍ଜତ ଅଛି, ବାହାରେ ପିଅ ନାହିଁ ମ, ତୁମେ ଘରେ ଆଣ। ଘରେ ଆଣିଲେ ସେ କଣ କରୁଥିଲା? ସେ ମୋ ପାଇଁ ଆମଲେଟ ବନେଇ ଦଉଥିଲା, ମୋ ପାଇଁ ଚିକେନ ପକୋଡା ବନେଇ ଦଉଥିଲା, ମୋ ପାଇଁ ସୁକ୍ସି ବନେଇ ଦଉଥିଲା। ସେତିକି ଆଗା କରୁନଥିଲା ଆଜ୍ଞା, ଫ୍ରିଜ ଭିତରୁ ବରଫ କାଢିକିନା ପାଣିରେ ମିଶେଇକିନା ମତେ ଆଣିକି ଦଉଥିଲା ଆଜ୍ଞା। ଯେବେଠୁ ଯୀଶୁ ତାଙ୍କର ଜୀବନରେ ପଳାଇ ଆଇଲା ପରେ ସେ କହୁଛନ୍ତି ଏ ସବୁ ଯାକ ଘରକୁ ମଧ୍ୟ ଆଣ ନାହିଁ, ଭଲ ନାହିଁ ଆଜ୍ଞା ଆପଣଙ୍କର ଯୀଶୁ। ସେମିତି କି ହଁ, ଏଇ କଥା ଏଠି ଲେଖା ଯାଉଛି। ଏଇଟା ତା ପଛେ ଲେଖା ଯାଉଛି 36 ପଦରେ, ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଶତ୍ରୁ ହେବେ। କାହିଁକି ଶତ୍ରୁ ହେବେ? କାରଣ ସେ ଜାଣିବେନି। ପିତାଙ୍କୁ ନ ଜାଣିବାରୁ ସେମାନେ ଏଇ ପ୍ରକାର କାମ କରୁଛନ୍ତି, ଏଇ ପ୍ରକାର କାମ କରୁଛନ୍ତି। ଗୋଟେ ସ୍ୱାମୀ ତ ସବୁବେଳେ ତାଙ୍କ ସ୍ତ୍ରୀକୁ ଗାଳି କରିବାର, କାହିଁକି ତୁ ସବୁବେଳେ ଫାଷ୍ଟିଂ ଆଗା କରୁଥିବୁ, ସବୁବେଳେ ଫାଷ୍ଟିଂ ତୁ କଣ କରୁଛୁ? ଆଜି ଆମେ ଗାଳି କରିବାକୁ ପଡୁଛି, କାହିଁକି ଫାଷ୍ଟିଂ କରୁନୁ, କାହିଁକି ଫାଷ୍ଟିଂ କରୁନୁ, ଏଇଟା ଆମକୁ କହିବାକୁ ପଡୁଛି ଆମକୁ ସବୁବେଳେ ତାଙ୍କୁ। କାହିଁକି? ସେ ପ୍ରଭୁଙ୍କୁ ଜାଣିଥିବା ସ୍ତ୍ରୀ ଲୋକ, ତୁମର କଣ ଅଭାବ ଅଛି, କଣ ପାଇଁ ତୁମେ ଏତେ ଉପବାସ, ସବୁବେଳେ ତାଙ୍କୁ ପାଟିତୁଣ୍ଡ ସମାନ। ଖାଇବାକୁ ବସିଲା ବେଳେ ନାଇଁ ମ ତୁମେ ଖାଅ, ହଁ ଆଜି ମଧ୍ୟ ଉପବାସ ନା ତୁମେ, ହଁ ଆଜି ମଧ୍ୟ ତୁମେ ଖାଇବ ନାହିଁ। ପ୍ରିୟମାନେ, ଏଇ ତାଡ଼ନା, ଘର ଭିତରେ ତାଡ଼ନା, ଘର ଭିତରେ ତାଡ଼ନା। ସ୍ତ୍ରୀ ଯଦି ପ୍ରାର୍ଥନା ଯାଇକିନା ଆସିବାଟା ଟିକେ ଡେରି ହେଲେ ସ୍ୱାମୀ ମାନେ କବାଟ ବନ୍ଦ କରିଦେବେ। କାହିଁକି ବନ୍ଦ କରୁଛନ୍ତି କବାଟ? ପିତାଙ୍କୁ ଜାଣନ୍ତି ନାହିଁ, ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେଥିପାଇଁ ସବୁ ହୁଏ। ତାଡ଼ନା କାହିଁକି ଘଟୁଛି? ଲୋକମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ଲୋକମାନେ ପିତାଙ୍କୁ ଜାଣନ୍ତି ନାହିଁ, ସେଥିପାଇଁ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରନ୍ତି। ଆପଣ ମାନଙ୍କୁ 3 ନମ୍ବରରେ କହିବା ପାଇଁ ଚାହେଁ, ଶୀଘ୍ର ଶୀଘ୍ର ଯିବା, ଆମ ପାଖରେ ସମୟ ବହୁତ ଅଳ୍ପ। ଆଦି ପୁସ୍ତକ 4 ଅଧ୍ୟାୟ 5 ପଦରୁ ପଢିବା। ମାତ୍ର କୟିନଙ୍କୁ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ, ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ, ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକି ଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କୟିନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। କାହିଁକି ସେମିତି କଲେ? ସେ ଈର୍ଷା, ଈର୍ଷା। ଏଦନ ଉଦ୍ୟାନ ବାହାରେ ପ୍ରଥମ ପାପ ହଉଛି ଈର୍ଷା। ମୋଠୁ ଭଲ ପଡିଗଲାଣି, ସେ ଭଲ ଖାଉଛି, ଭଲ ପିଉଛି, ତାର ପିଲାମାନେ ବହୁତ ଭଲ ହେଇଗଲେଣି, ଏଥିପାଇଁ ତାଡ଼ନା। ଦେଖନ୍ତୁ, ଏଇ ତାଡ଼ନା ବାହାର ଲୋକରେ ଭାଇ ଭାଇ ତାଡ଼ନା। ଗୋଟେ ଭାଇ ଆଉ ଗୋଟେ ଭାଇକୁ ସେ କଣ କରୁଛି? ସେ ବୋଧ କରୁଛି, ମାରୁଛି। ବଡ ଭାଇ ସାନ ଭାଇକୁ ମାରି ଦଉଛି। ଆଜି ଏ ଦେଶରେ ଆମକୁ ତାଡ଼ନା କାହିଁକି କରାଯାଉଛି? ଏଥିପାଇଁ ଯେ ଆମେ ଏବେ ଧୀରେ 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 ଭଲ ପଡିଲୁଣି, ଉପରକୁ ପଳାଇଲୁ। ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆଇଲା ପରେ ଆମେ ଏବେ ମଦ ପିଉନୁ, ଏବେ ଆମେ ଜୁଆ ଖେଳୁନୁ, ଆମ ଘରେ ଏବେ ଅଶାନ୍ତି ହେଉନାହିଁ। ଆମେ ଆଗରେ ଚାଲି ଚାଲି ବୁଲୁଥିଲୁ, ଏବେ ଗୋଟେ ଗାଡି ମଧ୍ୟ ଆମେ କିଣିଦେଲୁ। ଆମେ ଏବେ ଆମର ଟିଣ ଘର ଥିଲା, ଆମ ଛାତ ଘର ଟିକେ ଆମର ହେଇଗଲା। ଆମେ ଆଗରେ ଆମର ଡ୍ରେସ ପଟା ଏତେ ଭଲ ନଥିଲା, ଏବେ ଟିକେ ଭଲଟା ଆମେ ପିନ୍ଧିଦେଲୁ। ଆମେ ଏଟା ଦେଖି ଆକାରୀ ମାନେ ଶୋଇପାରୁନାହାନ୍ତି। ହଁ, ଏମାନେ ଏଇ ଯୀଶୁ ତାଙ୍କର ଜୀବନରେ ଆସିବାରୁ ହିଁ ଏମାନେ ଭଲ ପଡିଲେ। ଆଗରେ ଏମାନେ କଣ ଆମର ତଳେ ଥିଲେ, ଆମକୁ ଆସି ଋଣ ମାଗି ମାଗି ନେଉଥିଲେ। ତାଙ୍କର ପିତଳ ହାଣ୍ଡି ଆମର ଘରେ ଥିଲା, ତାଙ୍କର ସୁନା ଗହଣା ଆମର ଘରେ ଥିଲା, ତାଙ୍କର ଚୁଡ଼ି ଆମର ଘରେ ଥିଲା, ତାଙ୍କ ସବୁ ଜାଗା ଆମର ଘରେ ବନ୍ଧା କରିଥିଲେ। ଆଉ ଯେତେବେଳେ ବି ଦେଖିଲେ ମୁଣ୍ଡକୁ ପୁତି ପୁତି ଆମର ଆଗରେ ଯାଉଥିଲେ। କାହିଁକି ଯେ ଋଣ ନିଏ ପୁଣି ସେ ମହାଜନର ଦାସ ହୁଏ ବୋଲି ଆମେ ଶୁଣିଛୁ। ଆମେ ଏବେ ଏମାନେ ଭଲ ପଡିଗଲେଣି, ଏମାନେ ଏବେ ଭଲ, ଏଇଥିପାଇଁ ତାଡ଼ନା। ବୁଝନ୍ତୁ, ଆମେ ଏ ଦେଶରେ ଆମେ ବେଶୀ ତାଡ଼ନା କଣ ପାଇଁ ଭୋଗ କରୁଛୁ? ଈର୍ଷା, ଈର୍ଷା। ଏମାନେ ଭଲ ପଡିଗଲେଣି, ଆମର ପିଲାମାନେ ଯଦି ଭଲ ପଡି ଟିକେ ଚାକିରି କରିଦେବେ ବୋଲି କହିଲେ, ହଁ ଏମାନଙ୍କୁ ସାର୍ ବୋଲିବୁ, ଏମାନଙ୍କୁ ଆଜ୍ଞା ବୋଲି କହିବୁ ଆମେ। ଏମାନେ ସବୁବେଳେ ଆମର ତଳେ ରହିବାର ଆବଶ୍ୟକ ରହିଛି, ଆମେ ତାଙ୍କୁ ଶାସନ କରିବୁ, ତାଙ୍କୁ ଆମେ ଦବେଇକି ରଖିବୁ। ମାତ୍ର ସୁସମାଚାର ପଳାଇଲେ, ଯୀଶୁ ପଳାଇବାରୁ ଯୀଶୁ ଆମକୁ ଧୀରେ ଧୀରେ ଉପରକୁ ଉଠାଉଛନ୍ତି, ଆମକୁ ବଡ ଲୋକ କରୁଛନ୍ତି। ସେଥିପାଇଁ ଯୋଉ ସମୟରେ ହେବଳଙ୍କର ନୈବେଦ୍ୟ ଗ୍ରହଣ ହେଇଗଲା, ସେଇ ସମୟରେ ଭିତରେ ନିଆଁ ଲାଗୁଛି, ଭିତରେ ପୁରା ଜଳୁଛନ୍ତି, ମୋରଟା କାହିଁକି ହେଲା ନାହିଁ? ଈର୍ଷା। ମୋର ପ୍ରିୟମାନେ, ଆଜି ଈର୍ଷାରେ ସେ କଣ କରୁଛନ୍ତି? ଆମମାନଙ୍କୁ ତାଡ଼ନା କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ତାଡ଼ନା କରିବାର ଉଦ୍ଦେଶ୍ୟ କଣ? ଏମାନେ ଆମର ଭାଣ୍ଡା ଫୋଡି ଦଉଛନ୍ତି, ସତ୍ୟତା ଲୋକମାନଙ୍କୁ ଜଣେଇ ଦଉଛନ୍ତି, ଆମର ହାତରୁ ଏମାନେ ବାହାରିକିନା ପଳେଇ ଯାଉଛନ୍ତି, ଆମର ହାତ ମୁଠାରେ ଏମାନେ ରହୁନାହାନ୍ତି। ହେବଳଙ୍କୁ ତାଡ଼ନା କାହିଁକି କରାଯାଉଛି? କିଏ କରୁଛନ୍ତି? ନିଜ ଭାଇ ତାଙ୍କୁ ତାଡ଼ନା କରୁଛନ୍ତି, ନିଜ ଲୋକମାନେ ତାଡ଼ନା କରୁଛନ୍ତି। କାଲି ଯୋଉମାନେ କି ଆମ ସହିତ ଗୋଟେ ଜାଗାରେ ମିଶିକିନା ବସୁଥିଲେ, ଖାଉଥିଲେ, ଆଜି କାହିଁକି ତାଡ଼ନା କାହିଁକି କରୁଛନ୍ତି? ଏଥିପାଇଁ ଜାଣି ରଖନ୍ତୁ ଏଇ ସବୁ ଯାକ ଆମକୁ ତାଡ଼ନା କାହିଁକି ହଉଛି, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହେବା ରିଜନ କଣ? ଆମ ଉପରେ ଈର୍ଷା କରିକିନା ଭଲ ପଡିଗଲେଣି, ଭଲ ଖାଇଲେଣି। ଆମେ ଖରାପ ଥିଲେ ଏମାନଙ୍କୁ ବହୁତ ଭଲ ଲାଗିବ, ଆମେ ଭଲ ପଡିଗଲେ ଏମାନଙ୍କୁ ଭଲ ଲାଗିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଘରେ ଗଣ୍ଡଗୋଳ ହଉଥିଲେ ଆମର ଶତ୍ରୁ ମାନେ କେତେ ଭଲ, ଯାହା ହଉ ତାଙ୍କର ଘରେ ହେଉଛି। ଶାନ୍ତିରେ ଥିଲେ ତାଙ୍କୁ ବହୁତ ବହୁତ ଅସୁବିଧା। ସେଟା ତାଡ଼ନା ହେବାର କାରଣ କଣ? ତାଡ଼ନା ହେବାର କାରଣ ହେଲା ଈର୍ଷା। ଆମକୁ ଈର୍ଷା କରିକିନା ଏମାନେ ତାଡ଼ନା କରୁଛନ୍ତି। ପ୍ରିୟମାନେ, ମିଥ୍ୟା ମିଥ୍ୟା କଥା ଗୁଡିକ ଆମ ବିରୁଦ୍ଧରେ କହି ଆମକୁ ତାଡ଼ନା କରୁଛନ୍ତି। ଆସନ୍ତୁ ଆପଣମାନଙ୍କୁ ଆହୁରି କହିବା ପାଇଁ ଚାହେଁ, ପ୍ରେରିତ ପୁସ୍ତକ 8 ଅଧ୍ୟାୟ 1 ପଦରୁ ପଢିବା। ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଜେରୁସାଲେମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ସମୀରଣ ଅଞ୍ଚଳ ସମୂହର ଚାରିଆଡେ ଛିନ୍ନ ଭିନ୍ନ ହୋଇଗଲେ। ତଥାପି କେତେକ ଜଣ ଭକ୍ତ ଲୋକ ସ୍ତିଫାନଙ୍କୁ ସମାଧି ଦେଇ ତାଙ୍କ ନିମନ୍ତେ ବହୁତ ବିଳାପ କଲେ। କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ଓକେ, ତାଡ଼ନା କଣ ପାଇଁ ହଉଛି? ମଣ୍ଡଳୀ ବଢିବା ନିମନ୍ତେ ତାଡ଼ନା। ଏଇ ଜାଗାରେ ସେମାନେ ଗୋଟେ ଜାଗାରେ କେତେ ସୁନ୍ଦର ଭାବରେ ଡାଲି ଚାଉଳ ଭାତ ଖାଇକିନା ସେମାନେ କେତେ ସୁନ୍ଦର ଭାବରେ ସେମାନେ ରହୁଥିଲେ। ତାଙ୍କୁ ପ୍ରଭୁ କହିଥିଲେ ପ୍ରଥମେ ତୁମେ ଜେରୁସାଲେମରେ ସାକ୍ଷୀ ହେବ, ତାପରେ ତୁମେ ସମୀରଣରେ ସାକ୍ଷୀ ହେବ, ତାପରେ ତୁମେ ଯିହୁଦା ପ୍ରଦେଶରେ ହେବ, ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ହେବ। ନାଇଁ, ସେମାନେ ଜେରୁସାଲେମ ଭିତରେ ଏକା ସେମାନେ ସବୁ ରହିଥିଲେ, ଆଉ ସୁସମାଚାର ବାହାରକୁ ଯାଉନଥିଲା। ସେଇ ସମୟରେ ପରମେଶ୍ୱର ତାଡ଼ନା ସେ ପଠଉଛନ୍ତି, ତାଡ଼ନା ପାଇଁ ସେ ଅନୁମତି ଦଉଛନ୍ତି, ଯାହା ଦ୍ୱାରା କି ସୁସମାଚାରକୁ ବାହାରକୁ ଯିବ। ସେ ଲେଖାଗଲା ଯେ 4 ପଦରେ, ସେଥିରେ ଯୋଉମାନେ ଛିନ୍ନ ଭିନ୍ନ ହୋଇଥିଲେ ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ପୁଣି ଫିଲିପ ସମୀରଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ଯଦି ତାଡ଼ନା ହେଇନଥାନ୍ତା ତାହେଲେ ଫିଲିପ କେବେ ହେଲେ ମଧ୍ୟ ସେ ଜେରୁସାଲେମକୁ ଛାଡିକିନା ବାହାରକୁ ଯାଇନଥାନ୍ତା। ତାଡ଼ନା କାହିଁକି ଆମେ ଜାଣିବାର ଆବଶ୍ୟକ ରହିଛି। ତାଡ଼ନାର ଅନେକ ପ୍ରକାର ଫଳାଫଳ ଗୁଡିକ ରହିଛି, ତାର ଅନେକ ପ୍ରକାର ସାଇଡ ଗୁଡିକ ରହିଛି। ତାଡ଼ନା କଣ ପାଇଁ? ଯେମିତି କି ସୁସମାଚାରର ବୃଦ୍ଧି ହେବ, ସୁସମାଚାର ଅଧିକ ପରିମାଣରେ ବଢିବ। ଯୋଉମାନେ ପ୍ରକୃତ ଲୋକମାନେ ତାଡ଼ନା କଲା ପରେ ଯୋଉଠି ଗଲେ ମଧ୍ୟ ସେମାନେ ସୁସମାଚାର ପ୍ରଚାର କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରିବେ, ଡରିକିନା ସେମାନେ ରହିବେ ନାହିଁ। ସେଥିପାଇଁ ମଣିପୁରର ଯୋଉ ତାଡ଼ନା 2008ରେ ଆମମାନଙ୍କ କନ୍ଧମାଳରେ ଯୋଉ ତାଡ଼ନା ଘଟିଲା, ଆର ଫଳାଫଳ ଗୁଡିକ ବହୁତ ପରିମାଣ ରହିଛି। ମଝିରେ ତେନ୍ତୁଳି ଖୁଣ୍ଟିରେ ବାକ୍ୟ ପ୍ରଚାର କରିବା ପାଇଁ ମତେ ଡାକିଥିଲେ, ଆଉ ମୁଁ ସେ ସ୍ଥାନକୁ ଗଲି। ଆଉ ସେ ସ୍ଥାନର ସେ ପାଳକ ସାକ୍ଷ୍ୟ ଦଉଥିଲେ ଯୋଉ ଚାଷୀ ମୂଲିଆ ସଂଘର ଯୋଉ ଗଣ୍ଡଗୋଳ ହେଲା, ଆଉ ସେ କହିଲେ ଭଲ ହେଲା ଆଜ୍ଞା ଗଣ୍ଡଗୋଳ ହେଇକିନା। ଗଣ୍ଡଗୋଳ ହେଲା ପରେ ଏତେ ପରିମାଣରେ ସୁସମାଚାର ବ୍ୟାପିଗଲା, ଏତେ ପରିମାଣରେ ଆପଣ ସେଇ ନାରାୟଣପାଟଣାର ଯୋଉ ଗାଁକୁ ଯିବେ ଗୋଟେ ନା ଦୁଇଟା ମଣ୍ଡଳୀ ଥିବ, ଯୋଉ ସ୍ଥାନକୁ ଯାଆନ୍ତୁ ସେ ସ୍ଥାନରେ ମଣ୍ଡଳୀ, ଆମର ଯୋଉ ଭାଷା ଅଞ୍ଚଳ ଲୋକମାନଙ୍କ ପାଖକୁ ଯାଆନ୍ତୁ ସେଇ ସ୍ଥାନରେ ମଣ୍ଡଳୀ। ତାଡ଼ନା କାହିଁକି? ଆମେ ତାଡ଼ନାକୁ ଦେଖୁଛୁ, ଆମେ ଡରୁଛୁ, ଆମେ ପ୍ରାର୍ଥନା କରୁଛୁ, ଭଲ କଥା, ମାତ୍ର ତାଡ଼ନାର ଗୋଟେ ବହୁତ ସୁନ୍ଦର ଫଳାଫଳ ରହିଛି, ତାର ବହୁତ ସୁନ୍ଦର ଆଶୀର୍ବାଦ ରହିଛି। ତାର ତାଡ଼ନା ଦ୍ଵାରା କଣ ହଉଛି? ମଣ୍ଡଳୀ ବଢୁଛି, ସୁସମାଚାର ବଢୁଛି, ସୁସମାଚାର ଅନ୍ୟମାନଙ୍କ ନିକଟକୁ ଯାଉଅଛି। ଯୋଉ ସମୟରେ ତାଡ଼ନା ହେବ ସେଇ ସମୟରେ ଏଇ ସବୁ ବିଷୟ ଗୁଡିକ ହେବ। ସେ ତାଡ଼ନା କାହିଁକି? ସୁସମାଚାର ବଢିବା ନିମନ୍ତେ ତାଡ଼ନା। ତାଡ଼ନା କଣ ପାଇଁ? ମଣ୍ଡଳୀ, ନୂଆ ନୂଆ ମଣ୍ଡଳୀ ତିଆରି ହେବା ନିମନ୍ତେ ତାଡ଼ନା। ସେଥିପାଇଁ ତାଡ଼ନା ହଉଛି, ପ୍ରଭୁ ତାଡ଼ନାର ଅନୁମତି ସେ ଦଉଛନ୍ତି। ଆଉ ତାଡ଼ନା କଣ ପାଇଁ ହଉଛି? ପ୍ରଥମ ପିତର ତାହାର 1 ଅଧ୍ୟାୟ 6-7 ପଦ ପଢିବା ଆମେ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଏବେ ସକାଳେ ବସିଥିବା ସମୟରେ ବଳ ଭାଇ ମତେ ଗୋଟେ ଭିଡିଓ ଦେଖେଇଲେ। ଜଣେ ପାଳକ ସେ ଗୋଟେ ମନ୍ଦିର ପାଖକୁ ଯାଇକିନା ସୁସମାଚାର ପ୍ରଚାର କଲେ, ଯୋଉଟା କି କରିବା କଥା ନୁହେଁ। ସେ ପ୍ରକାର ଏବର ପରିସ୍ଥିତିରେ ଏତେ ସେନ୍ସିଟିଭ ଜାଗାରେ ଯାଇ ସୁସମାଚାର ପ୍ରଚାର କରିବା କଥା ନୁହେଁ। ମାତ୍ର ପ୍ରଚାର କଲା ପରେ ତାଙ୍କୁ କଣ କରାଯାଉଛି, ଜୟ ଶ୍ରୀରାମ କୁହ ବୋଲିକି ବାରମ୍ବାର ବାଧ୍ୟ କରାଯାଉଛି। ତାଙ୍କର ବେକରେ ନାଲି ଗାମଛା ପକାଯାଉଛି, ତାଙ୍କୁ ଟୀକା ଲଗେଇବା ବୋଲିକି କୁହାଯାଉଛି। ଏତେ ସବୁ କଲେ ମୋର ଭୁଲ ହେଲା, ମୁଁ ଏଇ ଜାଗାରେ ଆସି ସୁସମାଚାର ପ୍ରଚାର କରିବାର ନଥିଲା, ମୁଁ କରିଦେଲି। ମାତ୍ର ମୁଁ ସେ ନାରା ମୁଁ ଲଗେଇ ପାରିବି ନାହିଁ, ସେ ତିଳକୁ ମୁଁ ଲଗେଇ ପାରିବି ନାହିଁ, ସେ ଗାମଛା ତୁମେ ଜବରଦସ୍ତି ପକେଇ ଦଉଛ, ମୁଁ ପକେଇବି, ସେ ସାଙ୍ଗେ ସାଙ୍ଗେ ଏମିତି କାଢି ଦଉଛନ୍ତି। କଣ ପାଇଁ ଯେ ତାଡ଼ନା ଏଥିପାଇଁ ହୁଏ ଯେ ଆମର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରିବା ପାଇଁ। ପରୀକ୍ଷା ସିଦ୍ଧ, ଆମର ବିଶ୍ୱାସ କେତେ ପରିମାଣ ସତ୍ୟ ବିଶ୍ୱାସ କି ସତ୍ୟ ବିଶ୍ୱାସ ନାହିଁ, ତାହା ଆମମାନଙ୍କୁ ପ୍ରମାଣ ଦେବା ନିମନ୍ତେ ତାଡ଼ନା ହୁଏ, ତାଡ଼ନାର ଅନୁମତି ମିଳେ। ମୋର ପ୍ରିୟମାନେ, ଆମ ପାଖରେ ଯୋଉ ବିଶ୍ୱାସ ଅଛି ସେ ବିଶ୍ୱାସ ପରୀକ୍ଷା ସିଦ୍ଧ କରିବା ନିମନ୍ତେ ତାଡ଼ନାର ପରମେଶ୍ୱର ଅନୁମତି ଆମମାନଙ୍କୁ ଦିଅନ୍ତି। କେତେ ସୁନ୍ଦର ଭାବରେ ଏଇ ସ୍ଥାନରେ ପିତର ଆମମାନଙ୍କ ନିମନ୍ତେ ଲେଖୁଛନ୍ତି ଯେ ତାଡ଼ନା କାହିଁକି ହୁଏ, କାରଣ ଆମର ବିଶ୍ୱାସ ବହୁମୂଲ୍ୟ ବିଶ୍ୱାସ ଅଟେ। ଆଉ ସେହି ବିଶ୍ୱାସ ଯେମିତି କି ଅରିଜିନାଲ ନା ଡୁପ୍ଲିକେଟ, ତା ପାଇଁ ପରମେଶ୍ୱର କଣ କରନ୍ତି, ଅନୁମତି ଦିଅନ୍ତି। ଯେମିତି କି ଅଗ୍ନି ଦ୍ୱାରା ପରୀକ୍ଷିତ ହେଇକିନା କ୍ଷୟଣୀୟ ସୁବର୍ଣ୍ଣ। ମୁଁ ପଢୁଛି, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଏଥି ନିମନ୍ତେ ଆମର ତାଡ଼ନା କଣ ପାଇଁ? ଆମର ବିଶ୍ୱାସର ପରୀକ୍ଷା ନିମନ୍ତେ। ପରୀକ୍ଷା ନିମନ୍ତେ ଆମ ପାଖକୁ ଆସିବେ ଲୋକ ତାଡ଼ନା କରିବା ପାଇଁ। ଆମେ ସେ ସମୟରେ ବିଶ୍ୱାସରେ ଠିଆ ହଉଛୁ କି ଆମେ ଆମ ପାଖରେ ଯଦି ଅରିଜିନାଲ ବିଶ୍ୱାସ ନଥିବ ତାହେଲେ ଆମେ ପଡିଯିବୁ। ଆମେ ଏତେ ବାକ୍ୟ ଆମେ ଶୁଣୁଛୁ, ମାତ୍ର ଯୋଉ ସମୟରେ ପିତରଙ୍କ ଜୀବନରେ ତାଡ଼ନା ଆସିଲା, କହିଲେ ଏ ମଧ୍ୟ ତ ଯୀଶୁଙ୍କର ଜଣେ ଶିଷ୍ୟ। ପିତରଙ୍କ ଜୀବନରେ ପରୀକ୍ଷା ଆସିଲା, କିଏ? ଗୋଟେ ସାଧାରଣ ଗୋଟେ ଦାସୀ, ସେ କଣ କରୁଛି, ସେ କହୁଛି ଏ ମଧ୍ୟ ତ ଜଣେ ଈଶ୍ୱରଙ୍କର ଯୀଶୁଙ୍କର ଶିଷ୍ୟ। ସେ ସାଧାରଣ ଦାସୀଙ୍କୁ ଡରି ଯାଇକିନା ସେ ନାଇଁ ମୁଁ ଯୀଶୁଙ୍କୁ ଜାଣି ନାହିଁ, ଯୀଶୁଙ୍କୁ ସେ ଅସ୍ୱୀକାର କରିଦେଲେ। ତାପରେ ସେ କାନ୍ଦିଛନ୍ତି। ସେଥିପାଇଁ ତାଡ଼ନା ଆମର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରିବା ନିମନ୍ତେ ପରମେଶ୍ୱର ପଠାନ୍ତି। ଏବେ ମଣିପୁରର ଭାଇ ଭଉଣୀ ମାନଙ୍କର ବିଶ୍ୱାସ କି ପ୍ରକାର ଭାବେ ପରୀକ୍ଷା ସିଦ୍ଧ ହଉଛି, କି ପ୍ରକାର ପରୀକ୍ଷା ସିଦ୍ଧ, କୌଣସି ବିଷୟକୁ ଆଉ ଖାତିରି କରିବେ ନାହିଁ। ସେମାନେ ଯୋଉ ପ୍ରକାର ଭାବେ ତାଡ଼ନାର ସମ୍ମୁଖୀନ ହେଇଛନ୍ତି ଆଉ କୌଣସି ବିଷୟକୁ ସେମାନେ ଭୟ କରିବେ ନାହିଁ, ସେମାନେ ସେଥିପାଇଁ ତାଡ଼ନା ଆସିଥାଏ। ଆସନ୍ତୁ ଆଉ ବାକି ଆପଣମାନଙ୍କ ନିକଟରେ ପଢେଇବା ପାଇଁ ଚାହେଁ, ମୋ ସହିତ ଆପଣମାନେ ପଢିବେ ତାଡ଼ନା କଣ ପାଇଁ ହୁଏ। ଯୋହନ 15 ଅଧ୍ୟାୟ 18-19 ପଦ ପଢିବା। ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମତେ ଘୃଣା କରିଅଛି ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଘୃଣା କରେ ବୋଲେ ଜଗତ ତୁମମାନଙ୍କୁ ତାଡ଼ନା କରେ। ଏଷ୍ଟର ପୁସ୍ତକ 3 ଅଧ୍ୟାୟ 8 ପଦ ପଢିବେ। ଅନନ୍ତର ହାମନ ଅକ୍ଷସରସ ରାଜାଙ୍କୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ, ମଧ୍ୟ ସେମାନେ ମହାରାଜାଙ୍କ ବ୍ୟବସ୍ଥା ମାନନ୍ତି ନାହିଁ। ଏଣୁ ସେମାନଙ୍କ ବ୍ୟବହାର ସହ୍ୟ କରିବା ମହାରାଜାଙ୍କର ଉଚିତ ନୁହେଁ। ଆମେ ସେମାନଙ୍କ ସହିତ ମିଶି ପାରୁନୁ, ଆମେ ସେମାନଙ୍କ ସହିତ ମିଶି ପାରୁନୁ, ଆମେ ସେମାନଙ୍କ ସହିତ ଫିଲ୍ମ ଗୀତରେ ଆମେ ନାଚି ପାରୁନୁ, ସେମାନଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଆମେ ଫିଲ୍ମ ହଲକୁ ଆମେ ଯାଇପାରୁନାହୁଁ, ସେମାନଙ୍କ ସହିତ ଖରାପ ଭାଷା ବ୍ୟବହାର କରିପାରୁନାହୁଁ, ସେମାନଙ୍କ ପରି ପୋଷାକ ପତ୍ରକୁ ଆମେ ପିନ୍ଧି ପାରୁନାହୁଁ। ଆମେ ସେଇ କଥା ଲେଖାଯାଉଛି। ସେ କହୁଛନ୍ତି, ଅନନ୍ତର ହାମନ ଅକ୍ଷସରଥ ରାଜାକୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକମାନଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୀକୃତ। ଆମକୁ ତାଡ଼ନା କାହିଁ କରାଯାଉଛି? ଆମେ ପୃଥକୀକୃତ ଅଟୁ, ଆମେ ଜଗତ ଠାରୁ ଆମେ ଭିନ୍ନ ଅଟୁ, ଜଗତ ଠାରୁ ଆମେ ଅଲଗା ଅଟୁ। ଆମେ ନିଜର ଖୁସି ପାଇଁ ଆମେ ମିଛ କହିଦେବୁ ନାହିଁ, ନିଜର ଫାଇଦା ପାଇଁ ଆମେ ମିଛ ଆମେ କହିଦେବୁ ନାହିଁ। ଆମେ ଯୋଉ ସମୟରେ ଲୋକମାନେ ଆମକୁ କିଛି ମିଛ କଥା କହିବା ପାଇଁ କୁହନ୍ତି, କିଛି ଭୁଲ କଥା କହିବା ପାଇଁ କୁହନ୍ତି, ନାଇଁ ଆମେ କରିପାରିବୁ ନାହିଁ, ବେଶୀ ଧାର୍ମିକ ହେ ନା ତୁ, ବେଶୀ ପବିତ୍ର ଦେଖେ ହେ ନା ତୁ। ଆମେ ପ୍ରତି କ୍ଷେତ୍ରରେ ଏ ସବୁ ଗୁଡିକକୁ ଆମେ ଫେସ୍ କରୁଛୁ। ଆମେ ତାଡ଼ନା କଣ ପାଇଁ? ଆମେ ପୃଥକୀକୃତ, ପରମେଶ୍ୱର ଆମକୁ ଅଲଗା କରୁଛନ୍ତି। ହାମନ କାହିଁକି ସେ ମର୍ଦ୍ଦଖୟ ବିରୁଦ୍ଧରେ ଉଠିଲା? ସମସ୍ତେ ଯେମିତି କି ହାମନକୁ ପ୍ରଣାମ କରୁଛନ୍ତି, ସେମିତି ମର୍ଦ୍ଦଖୟ ହାମନକୁ ପ୍ରଣାମ କଲେ ନାହିଁ, ତାଙ୍କ ପରି ସେ କରିପାରିଲେ ନାହିଁ। ଏବେ ସିନା ହେଉନାହିଁ, ନହେଲେ ଆମ ଘରକୁ ଆସିବେ, ଆମକୁ କହିବେ ନାଇଁ ଗଣେଶ ପୂଜା ଚାନ୍ଦା ଦିଅ, ଆମେ ଦବୁ ନାହିଁ। ଆମେ ଚାନ୍ଦା, ଆମେ ଡ୍ରେନ ବନେଇବାକୁ, ରାସ୍ତା ବନେଇବାକୁ, କୌଣସି ଗୋଟେ ମହାମାରୀ ଆସିଲା, କୌଣସି ଗୋଟେ ଅକାଳ ଆସିଲା, ତା ପାଇଁ ଆମେ ଦାନ କରିପାରିବୁ, ଆମେ ଏଇଟା ପାଇଁ ଦାନ କରିପାରିବୁ। ଆରେ ଏଥିପାଇଁ ଆମକୁ ତାଡ଼ନା, ଟାର୍ଗେଟ କରିଦେବେ ସେମାନେ। ହାମନ ଯେମିତି ଟାର୍ଗେଟ କଲା ମର୍ଦ୍ଦଖୟକୁ, ଟାର୍ଗେଟ କରିଦେବେ, ଏ ଦେଖ ଏମାନେ ଆମର ଦେଶରେ ରହିକିନା ଆମର ପୂଜା ପାଇଁ ଚାନ୍ଦା ଦଉନାହାନ୍ତି, ଏମାନେ ଟାର୍ଗେଟ। ଏଥିପାଇଁ ଏଇ ପ୍ରକାର ଭାବରେ ସ୍କୁଲରେ ଗଲେ, ଟ୍ୟୁସନରେ ଗଲେ ଆମ ଛୁଆ ମାନଙ୍କୁ ଏମିତି ଟାର୍ଗେଟ କରୁଛନ୍ତି। ତା ପଛେ ଅଫିସରେ କାମ କରୁଥିବା ଭାଇ ଭଉଣୀ ମାନଙ୍କୁ ସେ ପ୍ରକାର ଟାର୍ଗେଟ କରାଯାଉଛି। ତୁମର କରୁଛ, ଏ ପୂଜା ପାଇଁ ପଇସା କାଟିବୁ, ସେ ପୂଜା ପାଇଁ ପଇସା କାଟିବୁ, ଅମୁକ ପାଇଁ। ଏଥିପାଇଁ ଆମକୁ ତାଡ଼ନା ଭୋଗ କରିବାକୁ ପଡୁଛି ମୋ ପ୍ରିୟ ମାନେ। କାହିଁକି? ଆମେ ପୃଥକୀକୃତ। ଯଦି ଆମେ ସେମାନଙ୍କ ସହିତ ମିଶିଦେବା, ଆମେ ସେମାନେ ଯେମିତି କରିବେ ସେମିତି କରିବା, ସେମାନଙ୍କ ସହିତ ପାଦକୁ ପାଦ ଆମେ କାନ୍ଧ କାନ୍ଧ ମିଶେଇକି ଚାଲିବା, ଆମକୁ ତାଡ଼ନା ମାଡ଼ନା କିଛି ହେବ ନାହିଁ, କୌଣସି ପ୍ରକାର ଭାବରେ ଆମକୁ ହେବ ନାହିଁ। ତାଡ଼ନା ଏଥିପାଇଁ ହେଉଛି ଯେ ଆମେ ପରମେଶ୍ୱରଙ୍କ ବାକ୍ୟ ନିମନ୍ତେ ଆମେ ଠିଆ ହଉଛୁ। ଆମେ କହୁଛୁ ନାଇଁ ଆମେ ପୃଥକୀକୃତ, ଆମେ ଅଲଗା ଲୋକ। ସେଥିପାଇଁ ହାମାନର କ୍ରୋଧ ଦେଖ, ଏତେ ରାଗି ଯାଇ ସେ ଖାଲି ମର୍ଦ୍ଦଖୟକୁ ମାରିଲେ ହିଁ ନଥାନ୍ତା, ନାଇଁ ନାଇଁ ମୁଁ ସମଗ୍ର ଯିହୁଦୀ ଲୋକମାନଙ୍କୁ କଣ କରିବି, ତାଡ଼ନା କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ ବିଭିନ୍ନ ପ୍ରକାର ଆମକୁ କହୁଛନ୍ତି ଏମାନେ ଗାଈ ମାଂସ ଖାଉଛନ୍ତି। ଆପଣମାନେ ଜାଣିଛନ୍ତି ପୃଥିବୀରେ ସବୁଠୁ ଅଧିକ ଗାଈ ମାଂସ ସପ୍ଲାଇ କରିବା ଦେଶ 2014ରୁ 2019 ଯାଏ ଭାରତ ଥିଲା। ସେତେବେଳେ କୋଉ ସରକାର ଶାସନ କରୁଥିଲା? ସେତେବେଳେ ବିଜେପି ସରକାର ଶାସନ କରୁଥିଲେ। ସେଇ ସମୟରେ ପୃଥିବୀର ସବୁଠାରୁ ଅଧିକ ବିଫ ସପ୍ଲାଇ କରିବା ଲୋକ କିଏ ଥିଲେ? ଏଇ ଦେଶର ଲୋକ ଥିଲେ। ଏବେ ଭାରତ ଗାଈ ମାଂସ ସପ୍ଲାଇରେ 3 ନମ୍ବରରେ ଅଛି, ପୃଥିବୀରେ 3 ନମ୍ବରରେ ଅଛି। ଇଆଡେ କହୁଛନ୍ତି ଯେ ଗାଈ ଆମର ମାତା ବୋଲି କହିନା ତାଙ୍କ ମାଂସ କାଟି ବିକି 3 ନମ୍ବରରେ ଅଛନ୍ତି। କୋଉ ପ୍ରକାର କଥା ଗୁଡିକ ଆପଣ ମାନେ ଟିକେ ଜାଣନ୍ତୁ, କୋଉ ପ୍ରକାର ପଲିଟିକ୍ସ ଗୁଡିକ ଖେଳା ଯାଉଛି। ଏଠି ଜଣେ ଯଦି ଗାଈକୁ ଯଦି ହତ୍ୟା କରିଦଉଛି, ତାହେଲେ ତାଙ୍କ ନାଁରେ କେସ୍ କରାଯାଉଛି, ତାଙ୍କୁ ତାଡ଼ନା କରାଯାଉଛି। ମାତ୍ର ଯୋଉ ସମୟରେ ଭାରତରେ ଏଇ ଯୋଉ ପୃଥିବୀରେ 3 ନମ୍ବର ସ୍ଥାନରେ ଅଛନ୍ତି, ସେତେବେଳେ କିଛି କରାଯାଉ ନାହିଁ, କାହାକୁ କିଛି କୁହାଯାଉ ନାହିଁ। ସେତେବେଳେ କୋଉ ପ୍ରକାର ଭାବରେ ରାଜନୀତି ଏଇଟା ଯାକ ଆପଣ ବୁଝନ୍ତୁ। ଏଇ ପ୍ରକାର ଏଲିଗେସନ ଲଗା, ପୃଥକୀକୃତ, ହଁ ଏମାନେ ଏମିତି ସେମାନେ ସେମିତି। ପ୍ରିୟ ପ୍ରଭୁଙ୍କ ଲୋକମାନେ ତାଡ଼ନା କଣ ପାଇଁ? ଆଉ ମିଶିଗଲେ ତାଡ଼ନା ନାହିଁ। ଯୋଉ ସମୟରେ ମୋର ଝିଅର ଟ୍ୟୁସନରେ ମୁଁ ଯେତେବେଳେ କହିଲି ନାହିଁ ଗଣେଶ ପୂଜା ଚାନ୍ଦା ଆମେ ଦେଇପାରିବୁ ନାହିଁ, ଆମେ 100 ଟଙ୍କା ଚାନ୍ଦା ଦେବା କଥା, 100 ଟଙ୍କା ନାହିଁ କି ଆମ ପାଖରେ? 100 ଟଙ୍କା ନାହିଁ। ମାତ୍ର ଆମେ ପୃଥକୀକୃତ ଲୋକ। ଆମେ ପରମେଶ୍ୱର ଆମକୁ ପୃଥକ କରିଛନ୍ତି। ଆମକୁ ଯୋଉ ଜାଗା ଆମେ ଯୋଉଟା ବିଶ୍ୱାସ କରୁନୁ, ମାନୁନୁ, ଆମେ ସେଟାକୁ ଆମେ କେମିତି ଦେବୁ? ଆମେ ସେତେବେଳେ ଲୋକ ରାଗି ଯାଇକିନା ବହୁତ କଥା ଶୁଣେଇଲେ। ଶୁଣାଅ ତୁମେ, କିଛି ଅସୁବିଧା ନାହିଁ, ଶୁଣାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଡ଼ନା ଏମିତି, ଆପଣ ଯଦି ସେମିତି କରିବେ ନାହିଁ, ତାହେଲେ ଆପଣଙ୍କର କରେଣ୍ଟ କଟାଯିବ, ପାଣି କଟାଯିବ, ବିଭିନ୍ନ ପ୍ରକାର ଷ୍ଟୋରି ଗୁଡିକ କରାଯିବ, ଯେମିତି କି କରାଯାଉଛି। ଆମେ ପୃଥକ, ପରମେଶ୍ୱର ଆମକୁ ମନୋନୀତ କରି ଆମକୁ ଅଲଗା କରିଛନ୍ତି, ଆମକୁ ଭିନ୍ନ କରିଛନ୍ତି ମୋର ପ୍ରିୟମାନେ। ସେଥି ନିମନ୍ତେ ଆମକୁ ତାଡ଼ନା ଆସୁଛି। ତାଡ଼ନାର କାରଣ ଗୁଡିକ ଆପଣ ମାନେ ନିହାତି ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ତାଡ଼ନା କଣ ପାଇଁ। ଖ୍ରୀଷ୍ଟିଆନ ଭୁଲ କରି କେବେ ମଧ୍ୟ ତାଡ଼ନା ସେ ଭୋଗ କରିନାହିଁ। କୌଣସି ପ୍ରକାର ଖରାପ କାମ କରି ତାଡ଼ନା ଭୋଗ କରିନାହିଁ। ଶେଷ ବାକ୍ୟ ପଢି ମୁଁ ସମାପ୍ତ କରିବା ପାଇଁ ଚାହେଁ। ତାଡ଼ନା କଣ ପାଇଁ? ମୋ ସହିତ ପଢିବେ ପ୍ରେରିତ ପୁସ୍ତକ 22, 12, 14 ଅଧ୍ୟାୟର 22 ପଦ ପଢି ପ୍ରାର୍ଥନା କରିବା। ସମୟ ଗଡିଗଲାଣି। ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ତାଡ଼ନା କଣ ପାଇଁ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ନ କରନ୍ତୁ, ଏମାନେ ଅଟକି ଯାଆନ୍ତୁ, ରହି ଯାଆନ୍ତୁ। ଜାଣିଛନ୍ତି, ପାଉଲଙ୍କୁ ପଥର ପକେଇ ପକେଇ ମାରିଦେଲେ, ମରିଗଲା ବୋଲିକିନା ତାଙ୍କୁ ଛାଡି ଦେଇ ପଳେଇଲା ବେଳେ ସବୁ ଶିଷ୍ୟ ଘେରିକିନା ଠିଆ ହେଲା ପରେ ସେ କଣ କରୁଛନ୍ତି? ଉଠୁଛନ୍ତି, ଛିଡା ହଉଛନ୍ତି। ଆହୁରି ସେ ଯାଇକିନା ଲୋକମାନଙ୍କୁ ସେ କଣ କରୁଛନ୍ତି? ତାଙ୍କୁ ସେ ଉତ୍ସାହ ଦଉଛନ୍ତି, ଶିଷ୍ୟମାନଙ୍କୁ ଉତ୍ସାହ ଦଉଛନ୍ତି। ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ, ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ। ପ୍ରିୟମାନେ, ଆପଣମାନେ ଜାଣନ୍ତି, ଯୋଉ ସମୟରେ ଶିଷ୍ୟମାନଙ୍କୁ ମରା ଯାଉଥିଲା, ଏବେ ଗୋଟେ ଜାଗାରେ ନେଲେ, ପିତର ଜହନକୁ ବହୁତ ମାରିଲେ, ବହୁତ ମାରିଲେ। ମାରିଲା ପରେ ସେମାନଙ୍କ ମନୋଭାବ କେମିତି? ଆନନ୍ଦ କରୁ କରୁ ପଚାରିଥିବେ, ତୁ କେତେଟା ମାଡ଼ ଖାଇଲୁ? ନାଇଁ, ମତେ 50ଟା ବାଡି ମାରିଲେ ପିତର, ମତେ 60ଟା ମାରିଛନ୍ତି, ଜାଣିଛୁ ତୁ? ଓହୋ, ମତେ କାହିଁ କମ ମାରିଲେ? ମତେ ମଧ୍ୟ 60ଟା ମାରିଥାନ୍ତେ ନା। ଏଇଟା ସେ ସମୟର ଲୋକମାନଙ୍କର ମନୋଭାବ। ଆଜି କଣ ଟିକେ ତାଡ଼ନା ହେଲେ, ଚର୍ଚ୍ଚରେ ତାଡ଼ନା ହେଲେ ଝରକାରେ ଡେଇକିନା ବିଶ୍ୱାସୀ ମାନେ ଧାଇଁବେ। ସେମାନେ ଇଆଡେ ଧାଇଁକି ଭାଇବେ, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ କେବେ ଆସୁନଥିଲି ଆଜ୍ଞା, ମୁଁ ଭୁଲରେ ଏ ଗୋଟେ ଥର ମୁଁ ଆସିଛି, ମୁଁ ଏଇ ଚର୍ଚ୍ଚ ଲୋକ ଆକା ନାଇଁ ଆଜ୍ଞା, ମୁଁ ଛାଡି ଦିଅନ୍ତୁ ଆଜ୍ଞା। ହଁ, ଏଇ ପ୍ରକାର। ମାତ୍ର ଏଠି କଣ କହୁଛନ୍ତି ଯେ ସେମାନଙ୍କୁ ଉତ୍ସାହ ଦଉଛନ୍ତି। କଣ ପାଇଁ ଉତ୍ସାହ ଦଉଛନ୍ତି ଯେ ସେ କହିଲେ, ଅନେକ କ୍ଲେଶ ତାଡ଼ନା ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଆମେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଛୁ ବୋଲି ଆମକୁ ତାଡ଼ନା ହଉଛି, ତାଡ଼ନା ହଉଛି। ଆଗରେ ଆମେ ଖ୍ରୀଷ୍ଟିଆନ ଥିଲୁ, ମାତ୍ର ଆମେ ନାମଧାରୀ ଥିଲୁ। ଆମେ ସେଇ ସମୟରେ ଆମକୁ କିଏ ତାଡ଼ନା କରୁନଥିଲେ। କାହିଁକି? ତାଡ଼ନା କରିବା ଲୋକ ଆମେ ତ ଥିଲୁ, ଆମେ ତ ଲୋକକୁ ତାଡ଼ନା ଦଉଥିଲୁ, ଆମେ ତ ଲୋକକୁ କଷ୍ଟ ଦଉଥିଲୁ। ଏ ସାହିରେ ଆମ ସହିତ କିଏ ଲାଗିବେ, ବାଲ ଧରିକିନା ହଁ ତାକୁ ବେଣୀ ପକାଇ ଦଉଥିଲୁ ଆମେ। ଆମେ କମ ଲୋକ ଥିଲୁ କି ଆମେ? ମାତ୍ର ଏବେ ଆମେ ପ୍ରଭୁଙ୍କୁ ଆମେ ଜାଣିଲୁ ଆଉ ଆମେ ସେଇ ରାଜ୍ୟ ମଧ୍ୟକୁ ଆମେ ଯାଉଛୁ। ଆମେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରୁଥିବାରୁ ଆମ ପ୍ରତି ତାଡ଼ନା ଘଟୁଛି। ପ୍ରିୟମାନେ, ଏଇ ପ୍ରକାର ଅନେକ ବିଷୟ ରହିଛି। ସେଥିପାଇଁ ଆପଣ ଚିନ୍ତା କରିବେ, ତାଡ଼ନା କଣ ପାଇଁ? କଣ ପାଇଁ ତାଡ଼ନା? ଆମେ ତ କିଛି ଭୁଲ କରୁନୁ, ଆମେ ତ କିଛି ଅପରାଧ କରିନୁ, ଆମେ ତ ଭଲ କାମ କରୁଛୁ, ଏଥିପାଇଁ ତାଡ଼ନା ହଉଛି। ତାଡ଼ନା କଣ ପାଇଁ ହଉଛି? ସମଗ୍ର ଜଗତ ପାପାତ୍ମାର ଅଧୀନ। ତାଡ଼ନା କଣ ପାଇଁ ହଉଛି? ଯେ ଲୋକମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ କି ଯୀଶୁଙ୍କୁ ଜାଣନ୍ତି ନାହିଁ। ତାଡ଼ନା କଣ ପାଇଁ ହଉଛି? ଈର୍ଷା ପାଇଁ ତାଡ଼ନା ହଉଛି। ତାଡ଼ନା କଣ ପାଇଁ ହଉଛି? ମଣ୍ଡଳୀ ବୃଦ୍ଧି ହେବା ନିମନ୍ତେ। ତାଡ଼ନା କଣ ପାଇଁ ହଉଛି? ଆମର ବିଶ୍ୱାସକୁ ଅଧିକ ପରିମାଣରେ ବଢେଇବା ନିମନ୍ତେ। ତାଡ଼ନା କଣ ପାଇଁ ହଉଛି? ଆମେ ପୃଥକୃତ ଲୋକ ବୋଲି ଆମ ପାଇଁ ତାଡ଼ନା ହଉଛି। ତାଡ଼ନା ଏଥିପାଇଁ ଯେ ଆମେ ପରମେଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରୁଛୁ, ସେଥି ନିମନ୍ତେ ଆମକୁ ତାଡ଼ନା ହଉଛି। ସେଥିପାଇଁ ତାଡ଼ନାକୁ ଆମେ ଡରିବା ଲୋକ ନାହିଁ, ଆମେ ତାଡ଼ନାକୁ ଆମେ ଭୟ କରିବା ଲୋକ ନାହିଁ, ଆମେ ପରମେଶ୍ୱରଙ୍କୁ ଭୟ କରିବା ଲୋକ। ଆସନ୍ତୁ ପ୍ରାର୍ଥନା କରିବା, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ତାଡ଼ନା କଣ? ତାଡ଼ନା କଣ ପାଇଁ ହୁଏ? ଏସବୁ ବିଷୟ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ତାଡ଼ନା ଆସିଲେ ଆମକୁ ଭୟଭୀତ ହେବାର ଆବଶ୍ୟକ ନାହିଁ, ଡରିବାର ଆବଶ୍ୟକ ନାହିଁ। ତାଡ଼ନା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ ତାଡ଼ନା ହେବ ହିଁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ତାଡ଼ନା ବର୍ତ୍ତମାନ ମଣିପୁରରେ ଚାଲିଛି, ଛତିଶଗଡ଼ରେ ଚାଲିଛି। ତାଡ଼ନା କେତେବେଳେ ଆମ ଜୀବନରେ ପଳାଇ ଆସିବ ଆମକୁ ଜଣା ନାହିଁ, ମାତ୍ର ତାଡ଼ନା ହେବ। ତାଡ଼ନା ନିମନ୍ତେ ଆମେ ନିଜକୁ ଆମେ ପ୍ରସ୍ତୁତ କରି ରଖିଥିବାର ଅଛି। ଆଉ ତାଡ଼ନା ଆମର କୌଣସି କ୍ଷତି କରିପାରିବ ନାହିଁ, ଏହା ଆମକୁ ଜଣା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତାଡ଼ନା କାହିଁକି ହଉଛି ସେ ବିଷୟ ତୁମେ ଆମମାନଙ୍କୁ କହିଛ ପ୍ରଭୁ। ପ୍ରଭୁ, ତାଡ଼ନା ଦ୍ଵାରା ଆମର କଣ କଣ ଆଶୀର୍ବାଦ ଗୁଡିକ ଆମେ ପାଉଛୁ, ସେ ସବୁ ବିଷୟ ଗୁଡିକ ତୁମେ ଆମମାନଙ୍କୁ କହୁଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତାଡ଼ନା ଆସିବା ସମୟରେ ପ୍ରଭୁ ଆମେ ଭୟଭୀତ ନ ହେଉ। ତାଡ଼ନା ଆସିବା ସମୟରେ ଆମେ ତୁମକୁ ଅସ୍ୱୀକାର ନ କରୁ। ତାଡ଼ନା ଆସିବା ସମୟରେ ଆମେ ପଛଘୁଞ୍ଚା ନ ଦଉ ପ୍ରଭୁ। ଏଥି ନିମନ୍ତେ ତୁମେ ଆମମାନଙ୍କୁ ଶିଖାଉଛ ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦଉଛି। ଯୋଉମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ କର ନାହିଁ, ମାତ୍ର ଯିଏ ଶରୀର ଓ ଆତ୍ମା ଉଭୟକୁ ନରକରେ ପକାନ୍ତି ତାଙ୍କୁ ଭୟ କର। ପ୍ରଭୁ, ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମକୁ ଆମେ ଭୟ କରିବୁ ଜୀବନର ଶେଷ ନିଶ୍ୱାସ ଯାଏ। ପ୍ରଭୁ, ସ୍ତିଫାନ ପରି, ଯୀଶୁଙ୍କ ପରି, ପାଉଲ, ପିତର, ତୁମ ଶିଷ୍ୟମାନଙ୍କ ପରି ଆମମାନେ ଯେ ପ୍ରକାର ପ୍ରଭୁ ବିଶ୍ୱାସରେ ଅଟଳ ରହି ହଁ ପ୍ରଭୁ ଆମେ ଛିଡା ହେଇପାରିବୁ, ଦୟାକରି ତୁମେ ସାହାଯ୍ୟ କର। କାହାକୁ ଜଣକୁ ମଧ୍ୟ ଦୁର୍ବଳ ହେବା ପାଇଁ ଦିଅ ନାହିଁ। ସକଳ ଗୌରବ।